ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଲଚ୍ଛା ପରଟା। ନମସ୍କାର କୁନା କୁକିଂ, ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଲଚ୍ଛା ପରଟା ଘରେ ଏମିତି ପ୍ରସେସରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଲଚ୍ଛା ପରଟା ବନେଇବା ପାଇଁ ମୁଁ ଗୋଟେ ପାତ୍ରରେ ମଇଦା ନେଉଛି, ହାଫ୍ ଚାମଚ ଲୁଣ ନେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ମୁଁ ଭଲସେ ଗୁଳେଇ ନେଉଛି। ମୁଁ ଅଳ୍ପ ପାଣି ଦେଇକି ମଇଦାକୁ ଭଲସେ ଦଳି ନେମି, ଦେଖନ୍ତୁ ଦଳି ନେଇଛି। ମୁଁ ଅଳ୍ପ ତେଲ ଦେଇକି ପୁଣି ମଇଦାକୁ ଦଳି ନେମି, ଦଳିକି ମୋ 20 ମିନିଟ୍ ମୁଁ ଢାଙ୍କୁଣୀ ଘୋଡ଼େଇ ରଖିଦେଉଛି ମଇଦାକୁ। ଏବେ ଢାଙ୍କୁଣୀ ଖୋଲିକି ଆମେ ଦେଖନ୍ତୁ କେତେ ସଫ୍ଟ ଅଛି ମଇଦା, ପୁଣି ମୁଁ ଲମ୍ବା ଲମ୍ବା କରିକି ମୁଁ ଗୁଲି କରି ନେଉଛି ଲଚ୍ଛା ପରଟା ମାପରେ। ତିନିଟା ଆପଣମାନଙ୍କୁ ମୁଁ ଲଚ୍ଛା ପରଟା ବନେଇ ଦେଖାଇମି, ଆପଣମାନେ ଏମିତି ପ୍ରସେସରେ ଲଚ୍ଛା ପରଟା ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ ମୁଁ ତିନିଟା ଗୁଲି କରି ନେଇଛି, ମୁଁ ଏଠି ମଇଦା ନେଉଛି ଲଚ୍ଛା ପରଟା ବେଲିବା ପାଇଁ, ଦେଖନ୍ତୁ ମୁଁ ଗୁଲି କରି ନେଇଛି ଭଲସେ ହାତରେ ଚାପିକି। ଏବେ ମୁଁ ଆପଣମାନଙ୍କୁ ଲଚ୍ଛା ପରଟା ବେଲିକି ଦେଖାଇବି, ଦେଖନ୍ତୁ ମୁଁ ମଇଦାରେ ଭଲସେ ବେଲି ନେଉଛି ଲଚ୍ଛା ପରଟା। ଆମେ ବଡ଼ ବଡ଼ ସାଇଜ୍ରେ ଆମେ ବେଲି ନେବା, ତା ଉପରେ ମୁଁ ତେଲ ପକାଇ ମୁଁ ଭଲସେ ମାଖି ନେଉଛି ଲଚ୍ଛା ପରଟା ଉପରେ ମୁଁ ତେଲ ପକାଇ ଭଲସେ ମାଖି ନେଉଛି, ଦେଖନ୍ତୁ ତେଲ। ମୁଁ ପୁଣି ଶୁକୁଲା ମଇଦା ପକାଇକି ପୁଣି ଆମେ ଛୋଟ ଛୋଟ ସାଇଜ୍ କରିକି, ଦେଖନ୍ତୁ ଛୋଟ ଛୋଟ ସାଇଜ୍ କରି ନେଉଛି ଏମିତି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରସେସ୍ ଜାଣିପାରିବେ। ଦେଖନ୍ତୁ ମୁଁ ଛୋଟ ଛୋଟ ସାଇଜ୍ ଏମିତି କରିକି ଚାପି ନେଉଛି, ଦେଖନ୍ତୁ ଚାପିକି ମୁଁ ସାଇଜ୍ କରି ନେଉଛି, ଚାପି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରସେସ୍ ଜାଣିପାରିବେ। ଦେଖନ୍ତୁ ଏମିତି ଛୋଟ ଛୋଟ ସାଇଜ୍ କରିକି ମୁଁ ଭଲସେ ହାତରେ ଚାପି ନେଉଛି, ଦେଖନ୍ତୁ ଭଲସେ ଚାପି ନେଉଛି ହାତରେ, ଦେଖନ୍ତୁ ମୁଁ ଲମ୍ବା କରିକି ଛୋଟ ଛୋଟ ସାଇଜ୍ କରିକି ମୁଁ ଭଲସେ ହାତରେ ଚାପି ନେଇଛି, ଦେଖନ୍ତୁ ଚାପି ନେଇଛି। ଏବେ ମୁଁ ହାତରେ ମୁଁ ଭଲସେ ଆଙ୍ଗୁଳିରେ ମୁଁ ଗୁଡ଼େଇକି ଆମେ ଯେଉଁ ତଳପଟଟା ଆମେ ଭଲସେ ଭିତରକୁ ପଶେଇକି, ଦେଖନ୍ତୁ ମୁଁ ଭଲସେ କରି ନେଇଛି ଗୁଲି, ଦେଖନ୍ତୁ। ଏବେ ମୁଁ ତିନିଟା ଆପଣମାନଙ୍କୁ ଏମିତି କରିକି ମୁଁ ବେଲିକି ଦେଖାଇବି, ଆପଣମାନେ ଏମିତି ପ୍ରସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଲଚ୍ଛା ପରଟା। ଦେଖନ୍ତୁ ମୁଁ ଲଚ୍ଛା ପରଟା ବେଲି ନେଉଛି, ତିନିଟା ମୁଁ ଆପଣମାନଙ୍କୁ ବେଲିକି ଦେଖାଉଛି, ଦେଖନ୍ତୁ ଦେଖନ୍ତୁ ମୁଁ ଆପଣମାନଙ୍କୁ ତିନିଟା ବେଲିକି ଦେଖାଇଛି, କେତେ ସୁନ୍ଦର ଦେଖାହେଉଛି। ଆରପଟେ ମୁଁ ଗ୍ୟାସରେ ତାୱା ବସେଇ ଦେଇଛି, ତାୱା ଗରମ ହେଇଛି, ମୁଁ ଲଚ୍ଛା ପରଟା ପକାଇ ଦେଉଛି ତାୱାରେ, ଦେଖନ୍ତୁ ଉପରେ ମୁଁ ତେଲ ଦେଉଛି, ତେଲ ଭଲସେ ମାଖି ନେଇଛି, ମାଖିକି ମୁଁ ଓଲଟେଇ ନେଉଛି, ପୁଣି ଆରପଟେ ମୁଁ ତେଲ ଦେଇକି ନଉଟି ଦେଉଛି, ଦେଖନ୍ତୁ ପୁଣି ମୁଁ ଓଲଟେଇ ଦେଉଛି। ଆମେ ଭଲସେ ସେକି ନେବା ଲଚ୍ଛା ପରଟା, ଯାହାଦ୍ୱାରା ଆମର ପିସ୍ ଭଲସେ ଖୋଲିଯିବ, ଦେଖନ୍ତୁ ଏପଟେ ଦେଖନ୍ତୁ ପୁରା ପିସ୍ ଭଲସେ ଆମର, ଦେଖନ୍ତୁ କେତେ ସୁନ୍ଦର ଆମର ଖୋଲୁଛି। ଆପଣମାନେ ଏମିତି ପ୍ରସେସରେ ଘରେ ଲଚ୍ଛା ପରଟା ବନେଇ ଖାଆନ୍ତୁ, ଦେଖନ୍ତୁ ମୁଁ ତିନିଟା ଆପଣମାନଙ୍କୁ ବନେଇ ଦେଖାଉଛି, ଆପଣମାନେ ଏମିତି ପ୍ରସେସରେ ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର।